ନମସ୍କାର, ମୁଁ ଆଜି କଖାରୁ ଫୁଲରେ ପୋସ୍ତ ଦେଇକି କରିକି ଆପଣମାନଙ୍କୁ ଦେଖେଇବି। କଖାରୁ ଫୁଲରେ ତ ବିଭିନ୍ନ ପ୍ରକାର ଜିନିଷ କରାଯାଏ। କଖାରୁ ଫୁଲ ପିଠ ଭଜା ପ୍ରାୟତଃ ପ୍ରତ୍ୟେକଟି ଓଡ଼ିଆର ଅତି ପ୍ରିୟ ଖାଦ୍ୟ। କଖାରୁ ଫୁଲରେ ପୋସ୍ତ ଦେଇକି କଲେ ମଧ୍ୟ ଏଇଟା ଖାଇବାକୁ ଭାରି ବଢ଼ିଆ ଲାଗେ। ବୋଇତାଳୁ ଫୁଲ ବା କଖାରୁ ଫୁଲ ପୋସ୍ତ କରିବା ପାଇଁ ମୁଁ ଏଠି ଗୋଟେ ବିଡ଼ା ବୋଇତାଳୁ ଫୁଲ ନେଇଛି। ଏଇଠି ଦେଖନ୍ତୁ, ମୁଁ ଫୁଲ ଗୁଡ଼ିକ ଭଲ ଭାବରେ ବାଛିକି ଧୋଇ ନେଇଛି। ତାପରେ ତାର ପାଖୁଡ଼ା ଏବଂ ଡେମ୍ଫକୁ ଅଲଗା ଅଲଗା କରି ରଖିଦେଇଛି। ବାଛିକି ରଖିଥିବା ଫୁଲକୁ ମୁଁ ଏଠି ଛୋଟ ଛୋଟ କାଟି ନେଇଛି। ଗୋଟେ ବିଡ଼ାରେ ପ୍ରାୟତଃ 8-10 ଫୁଲ ଥିଲା। ତା ସହିତ ମୁଁ ଏଠି ଗୋଟେ ଆଳୁ ନେଇଛି, ତାକୁ ଭଲ ଭାବରେ ଧୋଇକି ସରୁ ସରୁ ଲମ୍ବା ଲମ୍ବା କାଟି ନେଇଛି। କିଛି କଞ୍ଚା ଲଙ୍କା ଅଳ୍ପ 5 ଫୁଟଣ ନେଇଛି। ତାପରେ ପୋସ୍ତ, ଗୋଟା ଜିରା ଏବଂ କଞ୍ଚା ଲଙ୍କାକୁ ଭଲ ଭାବରେ ବାଟିକି ମଧ୍ୟ ନେଇଛି। ଆମେ ଗୋଟେ ପ୍ୟାନ୍କୁ ଗରମ କରିଦେଲି। ଏବେ ଏଥିରେ 2 ଚାମଚ ତେଲ ଦେଇଦେଲି। ଗରମ ହେଇଗଲା ପରେ ସେଥିରେ 5 ଫୁଟଣ। ଏବେ ଏଥିରେ ବାଟିକି ରଖିଥିବା ପୋସ୍ତକୁ ମୁଁ ଦେଇଦେଲି। ଆପଣମାନେ ଯଦି ପିଆଜ ପକେଇବାକୁ ଚାହୁଁଥିବେ ତେବେ 5 ଫୁଟଣ ଦେଲା ପରେ ସେଥିରେ ପିଆଜ ପକେଇ ପାରିବେ ଏବଂ ପୋସ୍ତ ବଟାରେ ମଧ୍ୟ ରସୁଣର ବ୍ୟବହାର କରିପାରିବେ। ବର୍ତ୍ତମାନ ଏହି ପୋସ୍ତ ବଟାକୁ କିଛି ସମୟ ପାଇଁ ଭାଜି ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ ଏବଂ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ବର୍ତ୍ତମାନ ସବୁ ଜିନିଷକୁ ଭଲ ଭାବରେ ମିଶେଇକି ଅଳ୍ପ ସମୟ ପାଇଁ ଭାଜି ନେବା, ଯେମିତି ପୋସ୍ତର କଞ୍ଚା ବାସ୍ନାଟା ପଳେଇବ। ଦେଖନ୍ତୁ, ପୋସ୍ତକୁ ଭାଜିଲା ପରେ ଟିକେ ଶୁଖିଲା ଯାଇଥିଲା, ସେଥିପାଇଁ ମୁଁ ଏଥିରେ ଗୋଟେ କପ୍ ପାଣି ଦେଇଦେଲି। ବର୍ତ୍ତମାନ ଆମେ ଏହାକୁ ଭଲ ଭାବରେ ମିଶେଇଦେବା। ଦେଖନ୍ତୁ, ପାଣି ଦେଲା ପରେ ମସଲାଟା ଏବେ ଆମର ପୁରା ଠିକ୍ ହେଇଗଲାଣି। ଏବେ ଏଥିରେ କାଟିକି ନେଇଥିବା ଆଳୁକୁ ଦେଇଦେଲି। ଆଳୁକୁ ପୋସ୍ତ ମସଲା ସହିତ ଭଲ ଭାବରେ ମିଶେଇକି ପ୍ରାୟତଃ 1-2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ମୁଁ ପ୍ରଥମେ ପୋସ୍ତ ବଟାକୁ ଭାଜିଲା ପରେ ଆଳୁ ଦେଲି। ଆପଣମାନେ ଚାହିଁଲେ ଆଳୁକୁ ଭାଜି ସାରିଲା ପରେ ମଧ୍ୟ ପୋସ୍ତ ବଟା ଦେଇପାରିବେ। ଦେଖନ୍ତୁ, ଭାଜିଲା ପରେ ଆଳୁ ଆମର ମସଲା ସହିତ ଭଲ ଭାବରେ ମିଶିଯାଇଛି, ଆଉ ଅଧିକ ଭାଜିବା ଆବଶ୍ୟକତା ନାହିଁ। ବର୍ତ୍ତମାନ କାଟିକି ରଖିଥିବା କଖାରୁ ଫୁଲକୁ ଏବେ ଏଥିରେ ଦେଇଦେବା। ୟାକୁ ମଧ୍ୟ ଏବେ ଭଲ ଭାବରେ ଆଳୁ ଆଉ ପୋସ୍ତ ସହିତ ମିଶେଇଦେବା। କଖାରୁ ଫୁଲକୁ ଆଳୁ ଏବଂ ପୋସ୍ତ ସହିତ ଭଲ ଭାବରେ ମିଶେଇ ଦେଲା ପରେ ରଖିଥିବା କଞ୍ଚା ଲଙ୍କାକୁ ଦେଇକି ତାକୁ ମଧ୍ୟ ଭଲ ଭାବରେ ମିଶେଇ ନେବା। ଏବେ ଆମେ ଘୋଡ଼େଇକି ଆଳୁ ପୁରା ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ ଏହାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆଳୁ ଆମର ମଧ୍ୟ ଭଲ ଭାବରେ ସିଝିଗଲାଣି, ଆଉ ଏଥିରେ ପାଣି ବି ବେଶୀ ନାହିଁ। ବେଶୀ ଶୁଖା ବି କଲେ ଭଲ ଲାଗିବନି, ଏତିକି ରହିଲେ ହିଁ ଠିକ୍ ଲାଗିବ। ଦେଖନ୍ତୁ, ପୋସ୍ତ ଦେଇକି କଖାରୁ ଫୁଲ ଆମର ହେଇଗଲା। ବର୍ତ୍ତମାନ ଆମେ ଚୁଲିକୁ ବନ୍ଦ କରିନେବା।